ପୋଲିସ ବାବୁଙ୍କ କଳାକାରନାମା ଅପହୃତା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ସମେତ ରିକୁ ନାକୁ ଗିରଫ କରିଛି ପୋଲିସ। ଏହା ସହିତ ବନମାଳୀଙ୍କୁ ସସ୍ପେଣ୍ଡ କରିଛନ୍ତି ବରଗଡ଼ ଏସ୍ପି। ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ପରେ 164 ବୟାନ ରେକର୍ଡ କରାଯିବ। ଏହାପରେ ଦୁହିଙ୍କୁ କୋର୍ଟରେ ହାଜର କରିବ ପୋଲିସ। ସେପଟେ ପୀଡ଼ିତା ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ପୁଣି ଥରେ ଖାକିରେ କଳଙ୍କ, ଖୋଦ ରକ୍ଷକ ସାଜିଥିଲେ ଭକ୍ଷକ, ଛାତ୍ରୀଙ୍କୁ ସୁରକ୍ଷା ଦେବା ବଦଳରେ ଦୁଷ୍କର୍ମ। ବରଗଡ଼ରେ ଆଲୋଡ଼ନ, ନିଜର ଯୌନ ଲାଳସା ମେଣ୍ଟାଇବା ପାଇଁ ଛାତ୍ରୀଙ୍କୁ ପୋଲିସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଥିଲା ଗତ 8 ତାରିଖରେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳର ଜଣେ 10ମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ରିକୁ ନାକ୍ ତାକୁ ଅପହରଣ କରି ନେଇ ସୋହେଲା ଏଏସ୍ଆଇ ବନମାଳୀ କୁଅଁରଙ୍କ ଏକ ଭଡ଼ାଘରକୁ ଆଣିଥିଲା। ହେଲେ ସେଠାରେ ଛାତ୍ରୀଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ରିକୁ ନାକ୍। ତା ପରଦିନ ଏଏସ୍ଆଇ ବନମାଳୀ ସୋହେଲା ଥାନା ପରିସରରେ ଥିବା ଅନ୍ୟ ଏକ ଘରକୁ ନେଇ ସେଠାରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ରିକୁ ଓ ବନମାଳୀକୁ ଗିରଫ କରିଛି ପୋଲିସ। ହେଲେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଏଏସ୍ଆଇ। ଏପର୍ଯ୍ୟନ୍ତ ପାଇଛୁ ଯେ ଅସାଧାରଣ ହେଇଛି ବୋଲିକିରି, ଝିଅର ଷ୍ଟେଟମେଣ୍ଟ ଦେଉଛି, ତା ମଦର ଷ୍ଟେଟମେଣ୍ଟ ଦେଉଛି, ନା ଆଉ କେହି ସମ୍ପୃକ୍ତ ଏପର୍ଯ୍ୟନ୍ତ ନାହିଁ ଆସିନାହାନ୍ତି। ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାହି ମେଡ଼ିକାଲ କରିକି ଆଜି ଫରୱାର୍ଡ଼ କରାହେଉଛି। ଏଇଟା ବରଗଡ଼ କୋର୍ଟକୁ, ସ୍ପେଶାଲ କୋର୍ଟ। ମୁଁ ରହୁଥିବା ଆଗରୁ ଯେଉଁ ଜାଗାଟା, ଇଏ ଆସିକି ମୋତେ କହିଲା ତ ଟିକେ ଫ୍ରେଶ୍ ବି ଦିଅ, କିନ୍ତୁ କୌଣସି ଝିଅ କଥା ସେ କହିଲା ନାହିଁ। ନା ନା ନା, ଟୋଟାଲି ନାହିଁ। ହଁ, ସମ୍ପୂର୍ଣ୍ଣ ମିଥ୍ୟା। ଛାତ୍ରୀଙ୍କୁ ଦୁଷ୍କର୍ମ ଖବର ପ୍ରଥମେ ପ୍ରକାଶିତ ହୋଇଥିଲା News18 ଓଡ଼ିଆରେ। ଏହାପରେ ଛାନଭିନ୍ କରିଥିଲା ପୋଲିସ। ପୀଡ଼ିତା ପରିବାରଙ୍କ ଅଭିଯୋଗକୁ ଭିତ୍ତି କରି ବରଗଡ଼ ଏସ୍ପି ମୁକେଶ ଭାମୋ ଅଭିଯୁକ୍ତ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିଥିଲେ। ଏହାପରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ବନମାଳୀ ଓ ରିକୁ ନାଗ ଗିରଫ କରିଛି ପୋଲିସ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଶର ରକ୍ଷକ ସାଜିକରି ଏକଜନ ଭକ୍ଷକ ସାଜିଛନ୍, ସେଥିର୍ଲାଗି କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କର ପ୍ରତି, ଆଉ ଭବିଷ୍ୟତରେ ନାବାଳିକାମାନଙ୍କର ଉପରେ ଏନ୍ତା ଅତ୍ୟାଚାର ନାଇଁ ହଉ, ଆଉ ନାବାଳିକାମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ ସେଥିର୍ଲାଗି ଆମେ ଜନସାଧାରଣ ସମସ୍ତେ ମାନେ ଉତ୍ତେଜିତ ହେଇଛୁ। କ୍ଷତିପୂରଣ ବାବଦରେ କିଛି ନାଇଁ ହେଲେ ବି 20 ଲକ୍ଷ ଲେଖା ତାଙ୍କୁ ଦେବାର କଥା, ସହଯୋଗ ତାର ସାଙ୍ଗେ ତାର ସମ୍ମାନ ଓ ସୁରକ୍ଷାର ଲାଗି ବ୍ୟବସ୍ଥା କରବାର କଥା, ଏଇଟା ଆମେ ବହୁଜନ ସମାଜ ପାର୍ଟି ତରଫରୁ ଦାବି କରୁଛୁ। ଯଦି ଏଥିପ୍ରତି ସରକାର ଦୃଷ୍ଟିପାତ ନେଇ ଦେବେ କିମ୍ବା ଜିଲ୍ଲା ପୋଲିସ ପ୍ରଶାସନ ଧ୍ୟାନ ନେଇ ଦେବେ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ। ଦୁଷ୍କର୍ମ ପୀଡ଼ିତା ପରିବାରଙ୍କୁ ଉଚିତ ସମ୍ମାନ ଓ କ୍ଷତିପୂରଣ ପ୍ରଦାନ କରାନଗଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ଅନୁଷ୍ଠାନ। ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, News18 ଓଡ଼ିଆ।